Hi guys, good morning all of you. So ଆଜି ସକାଳୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ. ପୁଣି ଆଜି ମୁଁ ସକାଳୁ ବ୍ରସ୍ କରିକି ଲାଟ୍ରିନ୍ କାମ ସାରିକି ରେଡ଼ି ହେଇଗଲାଣି. ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍. डाली सादा डालमा करी ये आलू पकेइକି ଡାଲମା କରିଦେଇକି ସେ କଲରା ଫଲରା ଭାଜି ଦେଇଥାନ୍ତା ନହେଲେ ଆଳୁ ଭର୍ତ୍ତା କରିଦେଲି। हाँ हाँ ପାଠ ପଢ଼ା ଫାଇନାଲି ମମି ଆମର ପଳେଇଲେ ସ୍କୁଲ ଘରକୁ. ଟୀକା ଅଛି ଆଜି, ଟୀକା ଅଛି, ସବୁ ପିଲାଙ୍କୁ ଟୀକା ଦିଆହବ. ମାମୁନି କ'ଣ କରୁଛନ୍ତି ଦେଖିଦବା. ସକାଳୁ ସକାଳୁ ମାମୁନି ଆମର ଚକୁଳି ପିଠା କରୁଛନ୍ତି. ଚକୁଳି ପିଠା सकाळू सकाळू आम बाबूंकर आरंभ हो गला एक्सरसाइज. खिया पिया हबन ना कौन ହବ. ଫାଇନାଲି ଆଜି ଏତିକି ଥାଉ. ସକାଳୁ ସମସ୍ତେ ଟିକେ 5 ମିନିଟ୍ ହଉ 10 ମିନିଟ୍ ହଉ ଏକ୍ସରସାଇଜ୍ କରିବା ଉଚିତ. ନେକ୍ସଟ ଚାଲ. ଫାଇନାଲି ଗାଇଜ୍ ଏକ୍ସରସାଇଜ୍ କରିକି ଏମିତି ଟିକେ ବସିବ. ସକାଳୁ ସକାଳୁ ଏମିତି ବସିବ, ଟିକେ 5-10 ମିନିଟ୍ ଗଲେ 5-10 ମିନିଟ୍ ଗଲେ ଏମିତି ମାଗିବ ପାଣି ଦେବ ଗୋଟେ ଗ୍ଲାସ୍ରେ. ଫାଇନାଲି ପାଣି ଆସିକି ପହଞ୍ଚିଗଲା. ସକାଳୁ ସକାଳୁ ମାନେ ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ କରିବ, ସାଙ୍ଗେ ସାଙ୍ଗେ ପାଣି ପିଇବନି. ଟିକେ 5-10 ମିନିଟ୍ ଯିବ, ଟିକେ ରେଷ୍ଟ ନେବ, ତାପରେ ଗୋଟେ ହାଫ୍ ଲିଟର ଭଳିଆ ପାଣି. ପିଇଦବ. ଫାଇନାଲି ଆମର ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଏଇଠି ଦେଖନ୍ତୁ ମୋ ପାଇଁ ବତୁରା ହେଇଥିଲା ହେଉଛି ବୁଟ ଆଉ ମୁଗ. ପାଣିରେ ବତୁରା ହେଇଥିଲା କାଲିଠୁ. ସେ ଯେତିକି ହଉ ସକାଳୁ ସକାଳୁ ଏତିକି ପକେଇ ଦେଲା ପରେ ତାପରେ ବଢ଼ିଆ ଲାଗିବ. ମୁଠେ ଅଧିକ ଖାଇଲେ ଭଲ ନୁହଁ, ଯେତିକି ମୁଠେ ହେଲେ ଜଣାପଡ଼ିବନି, ଆରାମସେ ଖାଇବ. ଏଠି ଚକୁଳି ବି ଥୁଆ ହେଇଛି. ଆଗ ବୁଟ ଆଉ ମୁଗ ସିଝା ଖାଇସାରିଲା ପରେ ଘରର ଅନ୍ୟାନ୍ୟ ଖାଦ୍ୟ ଖାଇଲେ ଚଳିବ. ଚକୁଳି ବି ଏଠି ଥୁଆ ହେଇଯାଇଛି, ମୋର ଖାଦ୍ୟ, ସକାଳର ଖାଦ୍ୟ. ଏମିତି ଏଠି ଦେଖନ୍ତୁ ମୁଗ ବୁଟ ସିଝା ଏମିତି ନେବେ, ପାଟିରେ ପକେଇବେ, ପୁରା ଚୋବେଇବେ, ପୁରା ଗୁଣ୍ଡ କିରି ପାଟିରେ ପୁରା ଗୁଣ୍ଡ ହେଇକି ପେଟକୁ ଯିବ. ଏମିତି ଖାଇବେ. ବର୍ତ୍ତମାନ ଆମର ଖୋକନା ହେଇଛି, ମାନେ ଘର ଚିରୁଛନ୍ତି. ଖୋକନା ଆଡ଼ିକି ଟିକେ ଅନା.
सो फ्रेंड्स आज जो आमर आम गाँव रे भागतरे अष्टपहरी हम आर मसरे सो से आमर किसी जाल थिला ये ताकू चिराचिरी करदेलु दादा बड़ापा भाई मिसिकी बारी टे सफासुतरी करदेलु सो चलो देखिए मामुनी आमर कौन कर सो देखो मामुनी आमर धान घाटू ये कौन घंटा ହେଇଗଲେ कौन फेसा हो ना कौन हाँ ये हूँ खरारे सुखिले फेसा हम चाउल हम ये सी एति धान आमर उंसिया होता ये सुखीगला तो फेसिया हम तो आज यहीटा हूँ आमर कलरा बारी मामुनी कई जो कलरा तोड़ देखला देख ना ये कौटी कहीं हाँ भल हो सो आज ब्लॉग टाक ये एंड करवा पुणी देखा नेक्स्ट ब्लॉग रे सोपी टी टाटा कर दियो समस्त सो सो जदि वीडियो टी भल लगी था तो लाइक शेयर आउ सब्सक्राइब करदेवे पुणी देखा नेक्स्ट ब्लॉग रे।